तो जय जगन्नाथ सांग मैंने पुणी थे पलि आसलु आम गोटे नुआ भिडियो तो आम 4 जण ए जाऊँ सुजनागढ़ टी कौन बुलाबुली कराया कौन जाऊे जंगल 3 कुसिया बण हाँ 3 कुसिया बण आम तो जानी भगिया घर गाँ सी जानची कौटी जा बांगुरा भी अच्छी आम सांगर काजू महुल जदी 3 कुसिया बण को जीवा उछा हमें देखो केमतिका काजू और पेड़ा महुल केतर में देखिए चलो चलो तो गाड़ी दीपक भगिया हो गले मो गाड़ी आम बांगुरा जाऊे तो चलो तो आगू देखु कौन कौन सब डाहाण पटे को जो रास्ताटा एटा भाई जाती सरगढ़ आड़ को पटे जो रास्ताटा एटा जाऊँ भाई नीलगिरी जगन्नाथ मंदिर आड़ तो भाई एटा नीलगिरी मंदिर को जो रास्ताटा गुंडीचा मंदिर एटा भाई सामने जगन्नाथ मंदिर अच्छी माने जमती कहते कि भाई पुरी जमती ना कि बड़ दांड भाई नीलगिरी समझे बड़ दांड कहते चलते तो भाई एबे आम सुजनागढ़ छक छिड़ा है भगिया का पछर रही तो आम अपेक्षा कर बांगुरा अच्छे छिड़ा हो छक बण जंगल देखियो आगो जो भाई वीडियो देखियो पूरा बण जंगल जो स्टार्ट हो एबार भ्यू पूरा देखियो बहुत मस्त लगे है तो मुझे बांगुरा कहूँ पछे कैमेरा देखिए आगू समस्त को आगू कम देखा Under the boughs where the shadows play, the wind hums songs at the break of day, whispering pines, secrets untold. भाई आगर भगिया दीपक आसिक पहुँची गले तो भाई जागा देखो तो भाई पूरा खतरनाक बाघ
ଭାଲୁ ସବୁ କିଛି। ବେଚା ଦୀପକ ଭାଇ ବି ତା ବ୍ଲଗ ଚ୍ୟାନେଲ ପାଇଁ ଭିଡିଓ ବନଉଛି ସବୁ ଏଇ ଭିତରେ ସବୁ ଦେଖତେ କିନ୍ତୁ ଦୀପକ ଭାଇ ଭିଡିଓ ଚ୍ୟାନେଲ को भाई सब्सक्राइब କରିଦେବେ ଭାଇ ମାନେ ଦୀପକ ଭାଇ ବାଏ ବାଏ। ରାତିରେ ଆସିବନି ବେଶୀ ରାତିରେ ତ ଭାଇ ଜଙ୍ଗଲ ଭିତରେ ମୁଁ ଯାହାକୁ ଦେଖିତେ ପାଏ କି ନ ପାଏ କି ମାନେ ଲୋକମାନେ ଯାଉ ଏଠି ଲୋକ ଫୋକ ତ ଭାଇ ଦେଖାଯାଉ ନାହାନ୍ତି ଜଙ୍ଗଲ ଭିତରେ ତ ଭାଇ ମୁଁ ଏଠି 2 ଜଣଙ୍କୁ ଦେଖିଛି ମାନେ ଆପଣ ବି ବହୁତ ଭଲସେ ଜାଣିଛନ୍ତି ସେମାନଙ୍କୁ ତ ସେମାନେ ଆଉ କେହି ନୁହେଁ ଏଇ 2 ଭାଇ ଏଇ 2 ଭାଇ କି ଭାଇ ଜଙ୍ଗଲ ଭିତରେ ବି ଲୋକ ଦେଖିତେ ପାଉଛନ୍ତି ଭାଇ ମାନେ ଭାଇ ମାର୍କେଟ ନେଉଛନ୍ତି ବିଜେପି ସରକାର ମାଦର ଚୋଦ breath of the breeze. The dawn paints gold on ଭାଇ ମହୁଲ ଗଛ ଦେଖ ଭାଇ କେତେ ବଡ଼ ଗୋଟେ ବଢିଆ ଜିନିଷ ଦେଖ ଭାଇ ତ ଭାଇ ଏବେ ଆମେ ଛିଡ଼ା ହେଇଛେ ଏଇଟା ମହୁଲ ଗଛ ଭଗିଆ ବି ଯାଇଛି ମହୁଲ ଆଣିବା ନାଇକି ଭଗିଆ ବାଙ୍ଗୁରା 2 ଜଣ ଯାକ ଯାଇଛନ୍ତି ମହୁଲ ଆଣିବା ନାଇକି ମହୁଲ ତ ଏବେ ହେଇନି ଗଛରେ ଫୁଲ ଫୁଟୁଛି ତଳେ ଖୋଜୁଛନ୍ତି ଭଗିଆ ବାଙ୍ଗୁରେ ଭଗିଆ ବୋଧେ ପାଇଗଲା ଗୋଟେ ନେଇ ଆସିଲା ବାଙ୍ଗୁରା ଖୋଜୁଛି ପାଇଲୁ ହାଲୋ ଭାଇ ଦେଖ ଅରିଜିନାଲ ମହୁଲ ଭାଇ ଦେଖିବ ନା ଦେଖ ଅରିଜିନାଲ ମହୁଲ ବାସ୍ନା ଶୁଣ ଓ ଭାଇ ମାନେ ଭାଇ ଦେଖ ଉପରେ ହଉଛି ତା ଫୁଲଟା ମାନେ ଏଇ ଚାରିପଟ ଜାଗାଟା ଏଇଟା ହେଲା ଭାଇ ମହୁଲ ଆଉ ଉପରେ ଯୋଉଟା ହଉଛି ତା ଫୁଲଟା ତା ଭିତରେ ସକାଳୁ ସକାଳୁ ଖୁସି ମହୁଲଟା ସେବେଳେ ମହୁଲ ପିଠା ଖାଇଛ ଦିନ ପରିବ ଆସିବ ଖାଇବ ଆଉ ସେ ଭିତରେ ଯୋଉ ଅଛି ଏ ସବୁ ଖୋଲା ହେଇଯାଏ ପୁଣି ତାର କୋନ ଫୁଲ ପାର୍ଟଟା ତ ଏଟା ଖୋଲା ହେଇଯାଏ ତ ଭାଇ ରିଅଲ ମହୁଲ ଦେଖୁଛ ତ ରିଅଲ ମହୁଲ ଭାଇ ପୁରା ଦେଖ ମହୁଲ ମାନେ ଯା ଗୋଟେ ବଗିଚା ଭଳିଆ ପୁରା ମହୁଲ ଏଠି ଗୋଟେ ସେପଟେ ମହୁଲ ଗଛ ତ ଭାଇ ଦେଖନ୍ତୁ ଏଇଟା ରିଅଲ ମହୁଲ ଯୋଉଟା ଏବେ କଞ୍ଚା ଅଛି ତ ଯଦି ଆପଣ ରିଅଲ ମହୁଲକୁ ଖାଉଛନ୍ତି 5-6ଟା ଖାଇଦେବେ ତ ଭାଇ ମୁଣ୍ଡ ଦର୍ନ ମାନେ ଯୋଉଟା କହୁଛନ୍ତି ନିଶା ତ ଏଇଟା ନିଶା ହେଇଯିବ ତ ମୁଁ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍ କଞ୍ଚା ମହୁଲ ଖାଇକି କେମିତି ଲାଗୁଛି ରାତିରେ ମିଠା ଲାଗୁଛି କିନ୍ତୁ ଗୋଟେ ଅଲଗା ଭଳିଆ ସ୍ମେଲ୍ ଆସୁଛି ଏଇଟାର ମେଡିସିନ ପିଉଛୁ ଏଇଟା ମରିବା ପାଇଁ ବିପଦ ବି ଅଛି ମହୁଲି ବି ତିଆରି ହେଉଛି ଦେଖି ଚାହିଁକି ଏଇଟା କାମ କରନ୍ତୁ ଶୁଖେଇ ଦିନ ଏଇଟା ପିଠା ହବ କଞ୍ଚା ବେଳେ ଏଇଟା ମହୁଲି ହବ ଭାଇ ମାନେ ହେଲା ବଡ଼ ଲୋକ ତାର ଭାଇ ଆଇଫୋନ ଆମର ଆଣ୍ଡ୍ରଏଡ ଗରିବ ଛୁଆ ଭାଇ ମାନେ ଜଷ୍ଟ ଦେଖନ୍ତୁ ମାଲଟା ଆଉ ଗୋଟେ ଛୁଆଟେ ବିଛେଇକି ଆସିଛି ମାଲଟା ଦେଖନ୍ତୁ ସେଠି ଜୁମ୍ ହବନି ଭାଇ ଜଣା ପଡୁଛି ମତେ ଭାଇ ଦେଖ ଭାଇ ଠୁଙ୍ଗା କରିବ ଶାଳ ପତ୍ର ପାଇଁ ଭାଇ ଆମର ସତରେ ଭାଇ ଟାଉନରେ ରହିକି ଭାଇ ବହୁତ ମୁଁ ଦେଖିନି କଷ୍ଟ ମୁଁ ଦେଖିନି ଭାଇ ଏଇ ଜାଗାରେ ଭାଇ ଆସି ଘର ଦ୍ୱାର କରିବୁ ପୁରା ମସ୍ତ ଫିଲ୍ ଅଲଗା ତା ଫିଲ୍ଟା ଅଲଗା ଏଠି ମାନେ ଥଣ୍ଡା ପବନ ପ୍ଲସ ମହୁଲ ସବୁ କିଛି ମିଳିପାରିବ ଏଠି ନାଇଁ ଦୀପ ଏଠିକା ଲୋକ ହସ୍ପିଟାଲ ଯାଉଛନ୍ତି ମାନେ ନିଜ ସେସବୁ ସିଷ୍ଟମ ହେଇଛି ତ ଏଠି ମାନେ ଗଭର୍ଣ୍ଣମେଣ୍ଟ ସେସବୁ ସିଷ୍ଟମ କରିଦେଇ ତ ଗାଡ଼ି ଆସିଛି ଆଗରୁ ଆସୁନଥିଲା ଆମେ ସବୁ ଆସୁଛି ତ ମାନେ ମୁଁ ଶୁଣିଛି କି ଗାଁ ଭିତରେ ସବୁ ଯେମିତି ଆଗରୁ ବୈଦ ଥିଲେ ସେଗୁଡ଼ା ନାହିଁ ସରକାର କରିଦେଲା ତାଙ୍କ ପାଇଁ ସବୁ ସୁବିଧା କରିଦେଲା ରାସ୍ତା କରିଦେଲା ପ୍ଲସ୍ ଶହେଟି ବି ଆଉଛୁ ସବୁ କିଛି କରିଦେଉଛନ୍ତି ସରକାର ଠିକ ନୁହେଁ ନା
ମଉସା ଠିକ କଥା ହସିଲା ମାନେ ତରକାର ଠିକ ମୁଁ ଏଇ ଏଜ୍ରେ ବି ସେ କେମିତି ଛାଟ ହେଇକି ଚାଲୁଛନ୍ତି ଆମ ଏଜ୍ରେ ଭାଇ ଆମେ ତ ଏତେ ଜଣ ବସିଗଲେ ଖାଇକି ଛାଟ ବି ଚାଲିଛନ୍ତି ସକାଳ ହବ ଭାଇ ମଉଲ ଟିକେ ପିଇବେ ତାପରେ ତାଙ୍କ କାମ ଦେଖିବ ଭାଇ କିନ୍ତୁ ଆମର ଭାଇ ଯଦି ଗୋଟେ ଖମ୍ବା ବି ଉଠେଇଦେବ ଭାଇ ଆମର ଉଠିବନି ଆମେ ସେଇଠି ପଡିଥିବା କିନ୍ତୁ ଟେକ୍ସି ମାରି ଦେଇକି ଦିନ ସାରା କାମ କରୁଥିବେ ଭାଇ ଦେଖନ୍ତୁ ବାଙ୍ଗୁରେ ଏଠି ମହୁଲ ଯାଉଛି ଦେଖନ୍ତୁ ଏଇଟା ହେଲା ମହୁଲ ଗଛ ପୁରା ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ ଭାଇ ଜିନିଷ ଦେଖନ୍ତୁ ଏଇ ଲୋକଟା ସବୁବେଳେ ମନ ଦୁଃଖ କରି ବସିଲା ସବୁବେଳେ ମନ ଦୁଃଖ କରି ବସିଲା ଗୋଟେ ଭିଡ଼ିଓ ବନା ଗୋଟେ କିଛି ଗୋଟେ ମୋର ହେଇଯାଇଛି ହେଇଛି ଭାଇମାନେ ମୁଁ ପପୁ ବ୍ଲଗରେ କହୁଛି ଭାଇମାନେ ଏଇ ଲୋକଟାକୁ ଟୋଟାଲ ଲାଇକ୍ ମାଇକ୍ ଦବନି ଟୋଟାଲ ଦବନି ନଦେଲେ ବି ମୋର ବଢିଯିବ ଜାଣିଲ ଟୋଟାଲ ନ ଦବାକୁ ଗୋଟେ ପରସେଣ୍ଟ ନ ଦବ ଆଉ ବାଙ୍ଗୁରୁ ହାଇ ମାକର ତୁଣ୍ଡିଆ ହାଇ ଭାଇମାନେ ଚାଲ ଆମ କାମ ସରିଲା ଭାଇ ଏବେ ଯିବା କେଠି ଗାଁକୁ ଯିବା ନା ଏବେ ମଉଲ ଖୁଣ୍ଟୁ ଯିବ ମହୁଲ ଖୁଣ୍ଟିଲା ପରେ ଯିବା ନା ଗାଁକୁ ଆଉ ଆସ୍ତେ ଆସ୍ତେ ପଡ଼ିବା ବାଲୁ ତ ये वीडियो को टिके देखी लाइक फाइक कर दबो सब्सक्राइब कर दबो माने लाइक तो करू न भाई देखो जो काटी दो वीडियो फुल देखो वीडियो भीतर कौन सब मजा मस्ती होचे ताको भी देखो से भाई पूरा वीडियो ना देखले माने जानिबो वीडियो भीतर कौन मजा मस्ती होचे आपन भल लागे आपन टिके देखि देबे हां फास्ट थंबनेल देखि देले वीडियो चली गेले गोटे मिनिट देखते नै काटी दो जति देखु भाई लाइक करिवे पूरा वीडियो देखिबे तापर वीडियो भीतर मजा मस्ती सब केमती लागुच आप मनोरंजन हम।